ନମସ୍କାର ବନ୍ଧୁଗଣ, ଦୀପାବଳି ପାଖେଇ ଆସୁଥିବାରୁ ସମଗ୍ର ଦେଶ ଆନନ୍ଦରେ ପରିପୂର୍ଣ୍ଣ। କିନ୍ତୁ ଏହି ଦୀପାବଳି ଓଡ଼ିଶା ଚାଷୀଙ୍କ ପାଇଁ ସ୍ୱତନ୍ତ୍ର ହେବାକୁ ଯାଉଛି। ମୁଖ୍ୟମନ୍ତ୍ରୀ କିଷାନ ଯୋଜନା ଅଧୀନରେ ରାଜ୍ୟ ସରକାର ଚାଷୀମାନଙ୍କୁ ଏକ ବଡ଼ ଆଶ୍ୱସ୍ତି ପ୍ରଦାନ କରିବାକୁ ଯାଉଛନ୍ତି। ଓଡ଼ିଶା ସରକାର ଘୋଷଣା କରିଛନ୍ତି ଯେ 2025 ଦୀପାବଳି ସୁଦ୍ଧା ମୁଖ୍ୟମନ୍ତ୍ରୀ କିଷାନ ସହାୟତା ଯୋଜନା ଅଧୀନରେ ଚାଷୀଙ୍କ ଆକାଉଣ୍ଟକୁ ଆର୍ଥିକ ସହାୟତା ସ୍ଥାନାନ୍ତର କରାଯିବ। ଏହି ଯୋଜନାର ଉଦ୍ଦେଶ୍ୟ ହେଉଛି ଚାଷୀଙ୍କ ଆୟ ବୃଦ୍ଧି କରିବା, ଚାଷକୁ ଲାଭଜନକ କରିବା ଏବଂ ରାଜ୍ୟର ଗ୍ରାମୀଣ ଅର୍ଥନୀତିକୁ ସୁଦୃଢ଼ କରିବା। ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ପ୍ରତ୍ୟେକ ଯୋଗ୍ୟ ଚାଷୀ ସରକାରଙ୍କଠାରୁ ସିଧାସଳଖ ଆର୍ଥିକ ସହାୟତା ପାଇବେ। ଏହି ସହାୟତା ଚାଷୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ସିଧାସଳଖ ସ୍ଥାନାନ୍ତର ଭାବରେ ପ୍ରଦାନ କରାଯିବ, ଯେକୌଣସି ମଧ୍ୟସ୍ଥି କିମ୍ବା ବିଳମ୍ବକୁ ଦୂର କରି। ମୁଖ୍ୟମନ୍ତ୍ରୀ ତାଙ୍କ ଭାଷଣରେ କହିଥିଲେ, ଆମର ଚାଷୀମାନେ ଓଡ଼ିଶାର ମେରୁଦଣ୍ଡ। ଏହି ଦୀପାବଳିରେ ଆମେ ପ୍ରତ୍ୟେକ ଚାଷୀଙ୍କ ଘର ଆନନ୍ଦରେ ପରିପୂର୍ଣ୍ଣ କରିବାକୁ ଚାହୁଁଛୁ। ମୁଖ୍ୟମନ୍ତ୍ରୀ କିଷାନ ଯୋଜନା ଅଧୀନରେ ସରକାର ଚାଷୀଙ୍କ ସହିତ କାନ୍ଧକୁ କାନ୍ଧ ମିଳାଇ ଠିଆ ହୋଇଛନ୍ତି। ସରକାରଙ୍କ ଅନୁଯାୟୀ, ଏହି ବର୍ଷ ପ୍ରାୟ 4.5 ନିୟୁତ ଚାଷୀ ଏହି ଯୋଜନାରୁ ଉପକୃତ ହେବେ। ଏଥିରେ କ୍ଷୁଦ୍ର ଏବଂ ନାମମାତ୍ର ଚାଷୀ ଅନ୍ତର୍ଭୁକ୍ତ ଯାହାଙ୍କ ଆୟର ପ୍ରାଥମିକ ଉତ୍ସ ହେଉଛି ଚାଷ। ଅନେକ ଚାଷୀ କହିଛନ୍ତି ଯେ ସେମାନେ ସମୟାନୁସାରେ ବିହନ, ସାର ଏବଂ ଆର୍ଥିକ ସହାୟତା ପାଇ ସେମାନଙ୍କ ଫସଲ ଉନ୍ନତ କରିପାରିଛନ୍ତି। ଜଣେ ଚାଷୀ କହିଛନ୍ତି, ପୂର୍ବରୁ ଆମେ ବହୁତ ଅସୁବିଧାର ସମ୍ମୁଖୀନ ହେଉଥିଲୁ, କିନ୍ତୁ ବର୍ତ୍ତମାନ ମୁଖ୍ୟମନ୍ତ୍ରୀଙ୍କ କିଷାନ ଯୋଜନା ଯୋଗୁଁ ଆମେ ସମୟାନୁସାରେ ଟଙ୍କା ପାଉଛୁ। ଏହି ଦୀପାବଳି ପ୍ରକୃତରେ ଆନନ୍ଦଦାୟକ ହେବ। ଏହି ଯୋଜନାରେ କେବଳ ଆର୍ଥିକ ସହାୟତା ନୁହେଁ ବରଂ ବୀମା, ଜଳସେଚନ ଏବଂ ତାଲିମ ଭଳି ସୁବିଧା ମଧ୍ୟ ଅନ୍ତର୍ଭୁକ୍ତ। ସରକାର 2027 ସୁଦ୍ଧା ପ୍ରତ୍ୟେକ ଚାଷୀଙ୍କୁ ଡିଜିଟାଲ କାର୍ଡ ମାଧ୍ୟମରେ ସରକାରୀ ଯୋଜନା ସହିତ ଯୋଡ଼ିବାକୁ ଲକ୍ଷ୍ୟ ରଖିଛନ୍ତି। ଦୀପାବଳିର ଏହି ପବିତ୍ର ପର୍ବରେ ଯେତେବେଳେ ସମଗ୍ର ଦେଶ ଆଲୋକରେ ଆଲୋକିତ ହେବ, ଓଡ଼ିଶାର ଚାଷୀମାନେ ମଧ୍ୟ ନୂତନ ଆଶା ସହିତ ଦୀପ ଜାଳିବେ। ସେମାନଙ୍କର କଠିନ ପରିଶ୍ରମ ଏବଂ ଏହି ସରକାରୀ ପଦକ୍ଷେପ ପାଇଁ ଧନ୍ୟବାଦ। ଓଡ଼ିଶାର ମୁଖ୍ୟମନ୍ତ୍ରୀ କିଷାନ ଯୋଜନା ଚାଷୀଙ୍କ ମୁହଁରେ ହସ ଫେରାଇ ଆଣିଛି। ଏହା କେବଳ ଏକ ଯୋଜନା ନୁହେଁ ବରଂ ଚାଷୀଙ୍କ ଜୀବନରେ ନୂତନ ଆଲୋକର କିରଣ। ଏହି ଦୀପାବଳିରେ ଓଡ଼ିଶାର କ୍ଷେତ ଏବଂ ଖଳା ମଧ୍ୟ ଦୀପ ପରି ଝଲସିବ, କାରଣ ଯେତେବେଳେ ଚାଷୀମାନେ ଖୁସି ହେବେ, କେବଳ ସେତେବେଳେ ଏକ ପ୍ରକୃତ ଦୀପାବଳି ହେବ।